ଏ ଭାଇ, ଏ ଶୁଣ, ଉଫ୍, ଶୁଣ, ରାତି ହେଲାଣି ବର୍ତ୍ତମାନ। ଏବେ ଆମେ ତ ସମସ୍ତେ ଶୋଇବା, କିନ୍ତୁ ଗୋଟିଏ କଥା କହୁଛି ଶୁଣ, କେହି ବି ନିଘୋଡ଼ ନିଦରେ ଶୋଇବା ନାହିଁ, ହେଲା? ଟିକେ ଅଧା ଶୋଇବା, ଅଧା ଚେତା ରହିଲା ଭଳିଆ। କାହିଁକି ନା 2 ଦିନ ହେଲା ଶଳା ପାକିସ୍ତାନ ଶୋଇନି। ସେ ଶୋଇନି ମାନେ ସେ କିଛି ନା କିଛି ଗୋଟେ କରିବ। ସେ କିଛି ନା କିଛି ଗୋଟେ କରିବ। ଆଉ ଆମକୁ ଆଉ ସବୁବେଳେ ଟିକେ ସଚେତନ ହେଇକି ରହିବାକୁ ପଡ଼ିବ। ଯେମିତିକି ସପୋଜ କିଛି ହେଲା ତ ଆମେ ଯଦି ଟିକେ ଠିକ୍ ଥିବା, କାହାକୁ ଟିକେ ମେଡ଼ିକାଲ ଫେଡ଼ିକାଲ ନେଇକି ଯିବା କି କ'ଣ ଟିକେ କରିବା ଏ ଭଲ ମନ୍ଦରେ। କିନ୍ତୁ ହଁ, ସମସ୍ତେ ଶପଥ କର, ଆମେ ସମସ୍ତେ ଇଣ୍ଡିଆନ୍ ଆର୍ମିର ସହିତ ଅଛୁ। ଆମେ ସବୁବେଳେ ଆମେ ଇଣ୍ଡିଆ ବର୍ଡ଼ରରେ ଥିବା ଯବାନମାନଙ୍କୁ ଆମେ ସବୁବେଳେ ତାଙ୍କ ପାଖରେ ଆମେ ଅଛୁ, ତାଙ୍କ ସହିତ ଆମେ ଅଛୁ। ଜୟ ହିନ୍ଦ। ଆମେ ତାଙ୍କର ଏ ସମୟରେ ହିଁ ମାନେ ମନୋବଳ ଦୃଢ଼ କରିବାର ଅଛି। ତେଣୁକରି ସମସ୍ତେ ପୁରା ନିଦରେ ଶୋଇବନି, ନହେଲେ ଆମେ ଶୋଇଥିବା, ସେ କେତେବେଳକୁ ଉଠେଇ ଦେଇଥିବେ। ସେଥିପାଇଁ ଆମେ ସବୁବେଳେ ମାନେ ସଚେତନ ହେଇକି ରହିବା ନିହାତି ଆବଶ୍ୟକ। ଆଉ ପ୍ଲିଜ୍, ଆପଣମାନେ ମଧ୍ୟ ପୁରା ନିଦରେ ଶୋଇବେନି। କାହିଁକିନା 2 ଦିନ ହେଲା ସେ ଶଳେ ଶୋଇନାହାନ୍ତି। ମାନେ ସେ ତ ଶଳା ଜନ୍ମରୁ ମୁଁ କହିଲା ଭଳିଆ ଆତଙ୍କବାଦୀ ହେଇକି ଜନ୍ମ ହେଇଛନ୍ତି। କାହିଁକିନା ଆମେ ତ ଏବେ ନୂଆ ନୂଆ ହେଉଛେ, କାହିଁକିନା ଆମେ ନିଜର ପ୍ରତିଶୋଧ ନେବା ପାଇଁ ହେଉଛେ। କିନ୍ତୁ ସେମାନେ ଶଳା ଜନ୍ମରୁ ସେଇଆ। ତାଙ୍କ ଉପରେ ପ୍ରତିଶୋଧ ଆମେ ଦରକାର ପଡ଼ିଲେ ଆମର ଘର ଦ୍ୱାର ଭାଙ୍ଗୁ, ଯାହା ହେଉଛି ହଉ ପଛେ, ସିନା ପ୍ରତିଶୋଧ ନେବା। ସେଥିପାଇଁ ସବୁବେଳେ ସଚେତନ ହେଇକି ରହିବା।